ଲାଗିଲା ମୁଁ ଥାଉ ସେ 2 ବଣ ବୋଲି ମୁଁ ଖର୍ଚ୍ଚ କରିଦେଲି ପଇସା ସେ ବଣ ବିକିଲେନି ଆଉ ହଁ ତମେ ପଇସା ଖର୍ଚ୍ଚ କଲ ହଁ ପଇସା ଖର୍ଚ୍ଚ କଲି ଘରଟା 2 ବଣ ଘରଟା ତମେ ରହୁଛ ଏବେ ଯେଉଁ ହଁ ମୁଁ ରହୁଛି ପୁଅ ମାନେ ମୁଁ ସେ ଘର ଛାଡ଼ିଦେଲି ସେ ଯେଉଁ ସାଇଡ଼୍ର ଘର ଯେଉଁ ତମ ମାଆର ଘର ପାଖରେ ହଁ ସେ ଗୋଟେ ତାଙ୍କୁ ଛାଡ଼ିଲ ଇଆଡ଼େ ଆସ ସେଇଟା ଗୋଟେ ରହିଲା ଆଉ ଗୋଟେ ଆଉ ଗୋଟେ ଏଇ ଯେଉଁ ନିତା ସାଉତ ପୁଅ ନାହିଁ ଯେଉଁ ସୂର୍ଯ୍ୟ ସାଉତ ଏଇଠି ସେ ଘରଟା ଛୋଟା ବିଜୟର କିଣା ହେଇଛି ସେ ଗୋଟେ କିଣିଲ ଗୋଟେ କି ହଁ ସେ ଗୋଟେ ସାନ ରହିଲା ମଝିଆ ଆଉ ସାନ ସିଏ କି ଆଉ ସାନ ସିଏ ଯେଉଁ କାମ ହେଇଛି ଯେଉଁ ଗାଡ଼ି ଚଳୁଛି ଯେଉଁ ହଁ ରେଳଗାଡ଼ି ସିଏ କରୁଛି ଘର କେଡ଼େ ବଡ଼ କେଉଁଠି କରିଛି ଏଇଟା ଏଇଠି କେଉଁଠି ବ୍ରହ୍ମପୁରରେ ଗାବୁକନା କରିଦେଲା ସେ ତା ଶ୍ୱଶୁର ଘର କରେଇଦେଲା କେଉଁ ଆଣି ଆସିକା ପଇସା ପତ୍ର କୁଆଡ଼େ ଦେଇ ପକାଅ ଇଆଡ଼େ ବୋଲିକିରି ସେ କରିଦେଲା ଘର 1 କୋଟି ଟଙ୍କା ଲୋନ୍ ଘିନା ଆଣିଲା ମାଇକିନା ନାଁରେ 50 ଲକ୍ଷ ତା ନାଁରେ 50 ଲକ୍ଷ ସୁଝୁଛି ଗଲା ଲୋନ୍ ଆଣି ଘର କରିଦେଲା ସୁଝୁଛି ଆସୁଛି ହେଲେ ସୁଝି ରହୁଛି ଏବେ ମାସ ହଁ ବ୍ୟାଙ୍କ ଲୋନ୍ 10 ବର୍ଷ ହେଲା ସୁଝୁଛି ସେ 10 ବର୍ଷ ହେଲା ତ ସୁଝା ହେଲା ତାର ପୁଅ କେତେ ହେଲାଣି ଖାଲି ଗୋଟେ ଝିଅଟେ 8 ବର୍ଷ 10 ବର୍ଷ ହେଇଗଲା ଆଉ ତାପରେ ନାଗିଛି ଆଉ ତାପରେ ହେଇନି ଆଉ ଆର ଅନିଳର ତା ନା ଆଉ ଯେଉଁ ଗାଁରେ ସେ ସାନା କ'ଣ ସେ ଅଖିଳ ତାର ଗୋଟେ ପୁଅଟେ ଝିଅଟେ ଆଉ ବୋଉଟାର ଅଶୋକ ବୋଲି ତାର ଖାଲି ଯୋଡ଼େ ଝିଅ କେଉଁଟେ ଝିଅ କେଉଁଟେ ଯେଉଁ ବରଣେଶ୍ୱର କକା ଘର ପାଖରେ ଦେଉଛୁ ହଁ ତା ନାଁ ଅନିଳ ତା ନାଁ ଅଶୋକ ଅନିଳ ବୋଲି ନା ଗାଡ଼ି କାମ ଯେଉଁ କରୁଛି ତା ନାଁ ଅନିଳ ଯେଉଁ ଗାଡ଼ି ଚଳାଉଛୁ ହଁ ଆଉ ମଝିଆଟା ନାଁ ଅଖିଳ ଅଶୋକ ଅଖିଳ ଅନିଳ ଅପଦ ସେ ତା ଏ ଯୁଗ ତ ଇଣ୍ଡିକାର ପରା ହେଲେ ମୋର ସାମାନ ଯାହା ସବୁ ପଡ଼ିଛି ସିଆଡ଼େ ଟିକେ ପଳା ତ ରହିବେନି ପଳା ତୁ ବାରଟା ଗଲେ ଖାଇବେନି ଭୋକ ନୁହେଁ ମୋର ଖିଆ ନାହିଁ ମୁଁ ସକାଳୁ 4ଟା ରୁଟି ଆଉ ତରକାରୀ ଖାଇଦେଇ ପଳେଇଛି ମୁଁ ଭାତ କେବେ ଖାଉନି ଦିନ ନି ରାତି ନି କେବେ କେଉଁ ଖାଉଛ ରୁଟି ଆଉ 400 ଟଙ୍କା ସରୁଛି ବୋଲି କିଁ ବୋଲି ଘରେ ତମେ ଅଲଗା ତାଙ୍କ ଅଲଗା ରହୁଛୁ ସବୁ ତାର ସେ ସବୁ କହିଲି ପରା ବିବାହ ହେଲା ଯେ ଆମର ପୁଅ ବିବାହ ହେଇଗଲୁ ଆଉ ପୁଅ ମାନେ ମାଇକିନା ଧରି ଚାଲିଛି ହେଲେ ଯେଉଁ ବିବାହ ହେଇଛି କେଉଁ ସେ ଗୋଟେ ତ ହେଇଛି ଜଡ଼ରେ ଏଇଟା ଗୋଟେ ତ ଜଡ଼ ଯେ ସୁନାବେଡ଼ାରେ ତାର ଅଛି ହଁ ତାଙ୍କ ରହୁଛୁ ଆମର ମଉସା ଅଛର ଭାଇର ହଁ ଯେଉଁ ମହାନ୍ତି ଘର ତା ନା କି ମହାନ୍ତି ତମ ସମୁଦି ନା ତା ନାଁ କି ସୁନ୍ଦର କି ମହାନ୍ତି କେବେ ମୁଁ ଯାଇଛି ନା ଆମର ମଉସା ଅଛର ବଡ଼ ଭାଇ ସେ ହଁ ହେ ସେ ମରିଲାଣି ଅଛି ସମୁଦି ଅଛି ସମୁଦି ଆଣି ମରିଗଲା ସମୁଦି ମରିଲାଣି ଏବେ ବର୍ଷ ହେଲେ ମଉସା ମରିଲେଣି ନା ଏବେ ଆଉ ହଁ ଗଲା ବର୍ଷ ଏ ଯେଉଁ କାର୍ତ୍ତିକ ମାସ ତ ଆଉ ଆଙ୍କେ ସବୁ ଯାଇଥିଲେ ସେଇଟେ ମରିଗଲା ନାଇଁ କାର୍ତ୍ତିକ ମାସରେ ମୋ ସହିତ ମରିଲେ କାର୍ତ୍ତିକ ମାସରେ ଏ ଯେଉଁ କ'ଣ ପୂର୍ଣ୍ଣମୀ ପର ତ କାର୍ତ୍ତିକ ଅମିଷା 4 ଦିନ ଥିଲା 4 ଦିନ 8 ଦିନ ଥିଲା 14 ଲକ୍ଷ ଏଇଠି କହୁଛୁ ନା 14 ଲକ୍ଷ କଥା ତ କହୁଛୁ 75,000 ପ୍ରୋଜେକ୍ଟ ତମର ଉସ୍ତା ପାଖରେ ବୋର୍ଡ଼ ମରା ହେଇଛି ସବୁ ପାଇପ୍ ପୋତା ହେଇକିରି ପାଣି ହେଲାନି କେଉଁଠି ମୋଟର ଅଛି ମୋଟର ସେଇଠି ଯେଉଁ ଘଟ ହେଇଛି ଗୋଟେ ଉସ୍ତାପୁର ଯେଉଁ ହେଲେ ରାଜନୀତିଆ ଲୋକ ରହିତର ନେଇକିରି ସନ୍ତାପ କରିଥିଲେ ବିଲ୍ କରିଦେଲେ ଜାଣିଲ ପାଣି ଟିକିଏ ନାହିଁ ଆମର ଏଇଠିକି ଆଇବାକୁ ମଧ୍ୟ କୁଣ୍ଡ କରାହେଇକିରି ପାଇପ୍ ପୋତା ପାଣି ଆସୁନି ନା ବିଲ୍ ନାହିଁ ସେଇଠି ଆଉ ବିଲ୍ ସେଇଠି ଅଛି କି ତାଙ୍କେ ପକାଇଦେଲେ ମୁଣାରେ ଗଲା ସେଇଟା ନଦୀରେ କରିବା କଥା ହଁ ପାଣି ଆଏ ତା ନଦୀରୁ ପାଣିଟା କେଉଁ ଜାଗାରେ ପାଣି ଅଛି କେଉଁ ଜାଗାରେ ପାଣି ନାହିଁ ଦେଖିଲି କଲେ ଏଠି କେଉଁ ସେ ପୁରା ଅଛି ତୁମର ଜିନିଷ ବୋଲଛ ଏଇଠି ଚାଲିଥିଲା ମୋର କାମ ଏବେ ଦେଖୁନ ଏଇଠି ସକାଳ ବେଳେ ଖାଲି ଚା ଖାଇ ଯାଇଛ ଖାଲି ସକାଳ ଖାଲି ଚା ଖାଇ ଯାଇଛ ରୁଟି ଚା କାମ ହେବନି କାମ ଚାଲିବନି ଡା ପଡ଼ିଛି ଏଇଠି ଆଉ ଡା ପଡ଼ିଛି ଯେ ଆଉ ଗୋଟେ କାମ କରିଛି ସେ ପାଣି ଆଇବ ବୋଲିକିରି ଖୋଲୁଛି କେଉଁଟା ବୋଲଛ ଏ ଯେଉଁ ନାଳ ପାଣି ଆଉଛି ଇଆଡ଼େ ଜାଣିଲ ସେଠି କିଆରି ସେ ବନ୍ଦ ହେବ ନାଇଁ ବିଲରେ ବନ୍ଦ ହେଇକି ପଳେଇ ଆଉ ଉପର ଭଳିଆ ଆଇବନି ନା ସେଇଟା ପାଣି ଖରା ନ ହେବ ନା ଖରା ପଡ଼ିବନି ମୁଣ୍ଡରେ ଖରା ପଡ଼ିବନି ବର୍ଷା ପଡ଼ିବନି କିଛି ନାହିଁ ହଁ ମୁଣ୍ଡଟା ତିନ୍ତିବନି ଆଉ ଏଇଟା ମୁଁ ସବୁବେଳେ ଧରିଥାଉଛି 2 ମାସ ହେଲା 2 ମାସରେ ଟିକେ କ'ଣ ହେଇଛି ଜାଣିଲ ଆଉ ଯଦି ଆଉ ମାସେ ଆଗେ ରୁଆ ହେଇଥାନ୍ତା ଅଣ୍ଟେ ପେଟେ ହେଇଥାନ୍ତା ମାତ୍ର ମୁଁ ସବୁବେଳେ ଆଉ ପଦରକୁ ତ ଯିବାକୁ ନାହିଁ ତମେ କିଛି ନାଗିନି କିଛି
ପଦରେ ତ ଗଲା ମରିଚ ସାରୁ କରିଥିଲି ସାରୁ ବିକିଦେଲି ମରିଚ କୁକୁଡ଼ା ହେଇଗଲା ଗଛ ଆଉ ବର୍ଷା ଦିନ ଧାନ ମୁଁ କରୁନି କାହିଁକି ହେଲେ ଇଏ ହେଇଯାଉଛି ଧାନଟା କାଟିଲା ବେଳକୁ ନଷ୍ଟ ହେଇଯାଉଛି ଏ ଦିନେ କଟା ହେଉଛି ଆମର ଯେଉଁ ପାଚି ଧାନ ଅଛି କେତେ ସବୁ ହଁ ସେ ସବୁ ବର୍ଷା ହେଉଛି ହଉରି କିଏ ନେଲାନି ସେ ଧାନ ଜାଣିଲ କିଏ ନେଲାନି କମରେ ହେଇଗଲେ ଧାନ ଏ ବିଲ ଧାନ ସେ କିଏ ନେଲାନି ହେ ମୋର ଥିଲା ମୁଁ ପୁଷ ମାସରେ କାଟିଲି